ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି, ବହି ଛପେଇବାରେ ଷଡ଼ଯନ୍ତ୍ର ହେଇଛି। ଏ କଥାକୁ ବିରୋଧୀ ଦଳ ବାରମ୍ବାର ଉଠେଇଛନ୍ତି ଯେ ଆ ପଛରେ ଗୋଟେ ଜଘନ୍ୟ ଷଡ଼ଯନ୍ତ୍ର ଅଛି, ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ ହେଉଛି, ତାକୁ ଏ ସରକାର କରିଛନ୍ତି। ଯାହା ହଉ, ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସହମତି ପ୍ରକାଶ କଲେ, ଏହା ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି ବହି ଛପେଇବାରେ। ସେ ଷଡ଼ଯନ୍ତ୍ର କାହା ବିରୁଦ୍ଧରେ? ସେ ଷଡ଼ଯନ୍ତ୍ର ସରକାରଙ୍କ ବିରୁଦ୍ଧରେ ନା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ? ଯଦି ଷଡ଼ଯନ୍ତ୍ର ହେଇଛି, କାହିଁକି ହେଇଛି? ସେ ଷଡ଼ଯନ୍ତ୍ର ଉଦ୍ଦେଶ୍ୟ କ'ଣ ଥିଲା? ସେ ଷଡ଼ଯନ୍ତ୍ର କରିଥିବା ବ୍ୟକ୍ତିମାନଙ୍କୁ କେମିତି ଆପଣ ଧରିଲେ ବା ଏ କଥାରେ କେମିତି ଉପନୀତ ହେଲେ ଷଡ଼ଯନ୍ତ୍ର ହେଇଛି? ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ କେଉଁ ଦଳର? ସେ ଭାରତୀୟ ଜନତା ପାର୍ଟିର ନା ଆଉ କିଏ? ସିଏ ଯେଉଁ ଅଫିସରମାନଙ୍କୁ ନେଇକି କରିଥିବେ କି ଯେଉଁ ସମ୍ପାଦନା ମଣ୍ଡଳୀ ହୁଅନ୍ତୁ ବା ଯେଉଁମାନେ ସବୁ ବହି ଲେଖୁଥିଲେ, ସେଇମାନଙ୍କ ଭିତରେ କିଏ ଶିଖି ମନାଇ ଅଛି? ଏମିତି ଶହ ଶହ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶାବାସୀଙ୍କ ମନ ଆଗରେ ଛିଡ଼ା ହେଇଗଲାଣି। ଯେଉଁ କଥା ସନ୍ଦେହ କରୁଥିଲେ ଯେ ଏହା ପଛରେ ଗୋଟେ ଗଭୀର ଷଡ଼ଯନ୍ତ୍ର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ୱୀକାର କରିସାରିଲେଣି ଷଡ଼ଯନ୍ତ୍ର ଅଛି, ସେ ଷଡ଼ଯନ୍ତ୍ରକାରୀ କିଏ, କାହା ବିରୁଦ୍ଧରେ ହେଇଥିଲା, କ'ଣ ପାଇଁ ହେଇଥିଲା, କିଏ କିଏ କରିଥିଲେ, ଯଦି କରିଥିଲେ ତାହେଲେ ତାଙ୍କୁ କେଉଁ ଭଳିଆ ଶାସ୍ତି ଦିଆଯିବ, ଏ ସମସ୍ତ କଥାର ଖୁଲାସା କରିବେ କି? ଯେଉଁ କଥା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି, ସେ କଥାକୁ ଖୋଲି କରି ଓଡ଼ିଶାବାସୀଙ୍କ ଆଗରେ ପ୍ରକାଶ କରନ୍ତୁ। ସେଇମାନେ କିଏ? ଆପଣଙ୍କ ଦଳର ଅନ୍ତଃକନ୍ଦଳର ପରିଣାମ ନୁହେଁ ତ? ଯଦି ଷଡ଼ଯନ୍ତ୍ର କରିଥିବେ, ଯେଉଁମାନେ ସରକାର ଅଛନ୍ତି କରିବେ। ସରକାରରେ ଯେଉଁମାନେ ଅଛନ୍ତି, ସରକାରୀ ଦଳରେ ଯେଉଁମାନେ ଅଛନ୍ତି, ସେଇ ସରକାରୀ ଦଳର ଲୋକମାନଙ୍କୁ ଆପଣ ବାଛିଛନ୍ତି, ଯେଉଁମାନେ ବିଶେଷ ପାଠ ପାଠ ଜାଣିନାହାନ୍ତି, କିନ୍ତୁ ଗେରୁଆ ବାହିନୀ ବୋଲିକି ତାଙ୍କୁ ବାଛିଛନ୍ତି। ସେଇମାନଙ୍କୁ କିଏ ଲଗେଇକି ଷଡ଼ଯନ୍ତ୍ର କରି କାହାକୁ ବଦନାମ କଲେ, ଆପଣ ସେ କଥା ସାରା ଓଡ଼ିଶାବାସୀଙ୍କ ଆଗରେ ଖୋଲି କରି ତଥ୍ୟ ରଖନ୍ତୁ ଏବଂ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ। ଯଦି ଦଳୀୟ ଚାପରେ ଏହାକୁ ଚାପି ଦିଆଯିବ, ତାହେଲେ ଆପଣ ବି ଦଳ ବଡ଼, ଓଡ଼ିଶାବାସୀ ପଛେ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ବହୁତ ପଛରେ, 40-50 ଲକ୍ଷ ପିଲାଙ୍କର ଭାଗ୍ୟ ଅନ୍ଧାରରେ, ଏ କଥା ଆମେ ଧରିନେବୁ।